ନମସ୍କାର, ମୁଁ ଦୀପ୍ତି, ଆପଣ ଦେଖୁଛନ୍ତି କର୍ମଣ୍ୟ ନ୍ୟୁଜ୍। ଆଜି ଆମ ଗହଣରେ ଅଛନ୍ତି ଭାରତୀୟ ଜନକ୍ରାନ୍ତି ଦଳ ଡେମୋକ୍ରାଟିକ୍ରୁ ତାଳଚେରର ବିଧାୟକ ପ୍ରାର୍ଥୀ ଶ୍ରୀ ଚନ୍ଦନ କୁମାର ସାହୁ। ତ ଚାଲନ୍ତୁ ଜାଣିବା ତାଙ୍କର ଏଥର ନିର୍ବାଚନୀ ରଣନୀତି କିପରି ରହିଛି। ଚନ୍ଦନ, ଆପଣଙ୍କୁ ଆମ କର୍ମଣ୍ୟ ନ୍ୟୁଜ୍କୁ ବହୁତ ବହୁତ ସ୍ୱାଗତ। ସ୍ୱାଗତ, ନମସ୍କାର। ଧନ୍ୟବାଦ ସାର୍। ସାର୍, ଆପଣ ତ ଜଣେ ଯୁବ ନେତା ଏବଂ ପ୍ରଥମ ଥର ପାଇଁ ବିଧାୟକ ରୂପେ ବର୍ତ୍ତମାନ ପ୍ରାର୍ଥୀ ରୂପେ ଆସିଛନ୍ତି। ତ ନିର୍ବାଚନ ଲଢ଼େଇ ପାଇଁ ଆପଣଙ୍କ ରଣନୀତି କେମିତି ରହିଛି? ମୋର ପ୍ରଥମେ ମୋର ତାଳଚେରବାସୀକୁ ପ୍ରଥମେ ପ୍ରଣାମ ଓ ମା, ମାଉସୀ, ଭାଇ, ଭଉଣୀମାନଙ୍କୁ ପ୍ରଥମେ କୋଟି କୋଟି ନମସ୍କାର। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭାରତୀୟ ଜନକ୍ରାନ୍ତି ଦଳ ଡେମୋକ୍ରାଟିକ୍ ତରଫରୁ ବିଧାୟକ ରୂପେ ନିର୍ବାଚନ ଲଢ଼ିବା ପାଇଁ ଆସିଛି। ମୋର ମୁଖ୍ୟ ସମସ୍ୟା ହେଉଛି ତାଳଚେରର ହଁ ସାର୍। ପଲ୍ୟୁସନ୍। ପଲ୍ୟୁସନ୍ ମାନେ ମାଇନ୍ସ ଚାରିଆଡ଼େ। ଆମ ତାଳଚେର ବେଲ୍ଟ ହେଉଛି ମାଇନ୍ସ ଏରିଆ। କୋଇଲା ନେଇଯାଉଛନ୍ତି, କିନ୍ତୁ ଗଛ କାଟି ନେଉଛନ୍ତି, କିନ୍ତୁ ଗଛର ରୋପଣ ନାହିଁ କି ଯେଉଁ ଗାଡ଼ି ଚାଲୁଛି, ତାର ପଲ୍ୟୁସନ୍ ଆସୁଛି, ତାର କିଛି ପ୍ରପର ସମାଧାନ ଏପର୍ଯ୍ୟନ୍ତ କିଛି ହେଇପାରି ନାହିଁ। ତ ସେଇଥିପାଇଁ ମୁଁ ଚାହୁଁଛି କି କିଛି କରିବା ପାଇଁ ମୁଁ ତେବେ ସାର୍, ଆପଣଙ୍କ ହିସାବରେ ପଲ୍ୟୁସନ୍ ହେଉଛି ଆପଣଙ୍କ ଅଞ୍ଚଳର ମୁଖ୍ୟ ସମସ୍ୟା? ଆଜ୍ଞା, ପଲ୍ୟୁସନ୍ ହେଉଛି ତେବେ ମୁଖ୍ୟ। ସାର୍, ପଲ୍ୟୁସନ୍ ପରେ ଯଦି ଆଉ କିଛି ସମସ୍ୟା ଅଛି କି, ଯୋଉଟା ଆପଣ ଆଜି ଯୁବ ନେତା ହିସାବରେ ଆପଣ ଯୋଉଟା ଫିଲ୍ କରୁଛନ୍ତି କି ପଲ୍ୟୁସନ୍ ପରେ ବି କିଛି ଅଛି ପ୍ରୋବ୍ଲେମ୍? ହଁ, ପ୍ରୋବ୍ଲେମ୍ ଅଛି। ପଲ୍ୟୁସନ୍ ପରେ ବି ଆମର ହେଲ୍ଥ ଉପରେ, କାରଣ ପଲ୍ୟୁସନ୍ ତାଳଚେର ମୁଖ୍ୟ ସମସ୍ୟା, ତା ପାଇଁ ହେଲ୍ଥ ବି ମୁଖ୍ୟ ସମସ୍ୟା। କାରଣ ପଲ୍ୟୁସନ୍ ଯୋଗୁଁ ଲୋକମାନଙ୍କର ଯକ୍ଷ୍ମା ହେଉଛି, ଟିବି ହେଉଛି, ବିଭିନ୍ନ ପ୍ରକାର କ୍ୟାନ୍ସର ହେଉଛି। ତା ପାଇଁ ମେଡ଼ିକାଲ ବି ଅଛି, କିନ୍ତୁ ପ୍ରପର ଡକ୍ଟର ନାହିଁ ନା ହେଲ୍ଥର କିଛି ସୁବିଧା ବି ନାହିଁ, କିଛି ମେଡ଼ିସିନର ବି ବ୍ୟବସ୍ଥା ନାହିଁ। ସେଥିପାଇଁ ମୁଁ ଚାହୁଁଛି ଠିକ ଅଛି ସାର୍। ଆଉ ତ ସାର୍, ଆପଣ କହୁଛନ୍ତି କି ଆପଣଙ୍କ ଅଞ୍ଚଳରେ ପଲ୍ୟୁସନ୍ ଏବଂ ଯାହା ରହିଛି କି ହସ୍ପିଟାଲ ନାହିଁ। ସାର୍, ଏତେ ଦିନ ହେଲାନି ଯୋଉ ଅଛନ୍ତି ବ୍ରଜବାବୁ, ଲଗାତାର ଦୁଇଥର ସେ ଏମଏଲଏ ହେଇସାରିଛନ୍ତି। ତ ଆପଣଙ୍କ ହିସାବରେ କ'ଣ ସେ କିଛି କାମ କରିନାହାନ୍ତି? ହଁ, ସେ କାମ କରିଛନ୍ତି। କାମ କରୁନାହାନ୍ତି କାହିଁକି? କାମ କରିଛନ୍ତି। ଆମ ଇଣ୍ଡଷ୍ଟ୍ରି ଏରିଆ ବହୁତ କମ୍ପାନୀ, ନୂଆ ନୂଆ କମ୍ପାନୀ ଆସିଛି, କିନ୍ତୁ ବ୍ରଜକିଶୋର ବାବୁ ନୂଆ ନୂଆ କମ୍ପାନୀ ଆଣିକି ତାଳଚେରରେ ସ୍ଥାପନ କରିଛନ୍ତି। ବାହାର ଲୋକଙ୍କୁ ଆଣିକି ଏଠି ଜବ୍ ଦେଇଛନ୍ତି, କିନ୍ତୁ ଆମ ଲୋକାଲିଟି ହିସାବରେ ଆମ ତାଳଚେରବାସୀଙ୍କର ଜବ୍ର କିଛି ତାମାନେ ସୁବିଧା ନାହିଁ। ସାର୍, ଆପଣଙ୍କ କହିବା ହିସାବରେ କି ବାହାରୁ କମ୍ପାନୀ ଆସୁଛି, ବାହାରୁ ବି ଲୋକ ଆସୁଛନ୍ତି, ମାନେ ନିଯୁକ୍ତି ପାଇଁ ନିଯୁକ୍ତି ବାହାର ଲୋକଙ୍କୁ ମିଳୁଛି, କିନ୍ତୁ ନିଜ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ନିଯୁକ୍ତି ମିଳୁନି? ଆଜ୍ଞା, ନିଯୁକ୍ତି ନାହିଁ ଅର ତା ପାଇଁ ବି କିଛି ଠୋସ୍ କଦମ ବି ନାହିଁ ଆମ ସ୍ଥାନୀୟ ବିଧାୟକଙ୍କର। ସେଥିପାଇଁ ମୁଁ ଚାହୁଁଛି କି କିଛି ଲୋକମାନଙ୍କ ପାଇଁ କିଛି କର୍ମ ନିଯୁକ୍ତି କରିବା ପାଇଁ ମୁଁ ଚାହୁଁଛି। ଆଉ ପ୍ରପର ଲୋକମାନେ କେମିତି ସୁରୁଖୁରୁରେ ଜୀବନଯାପନ କରିବେ, ପଇସା ଇନକମ୍ କରିବେ, ରୋଜଗାର ଇନକମ୍ କରିବେ, ସ୍ୱାବଲମ୍ବୀ ହେବେ, ସେଥିପାଇଁ ମୁଁ ଚାହୁଁଛି ଲୋକମାନଙ୍କର ସେବା କରିବା ପାଇଁ। ଠିକ ଅଛି ସାର୍। ସାର୍, ସରକାରଙ୍କ ଦ୍ୱାରା ତ ବହୁତ ସାରା ଯୋଜନା ହେଇଛି। ବର୍ତ୍ତମାନ ଯାହା ନବୀନ ସରକାରଙ୍କ ଯୋଜନା ସବୁ ଚାଲିଛି, ସେ ଭିତରୁ କାଳିଆ ଯୋଜନା ଅନ୍ୟତମ। ଆପଣଙ୍କ ହିସାବରେ ଆପଣଙ୍କ ଅଞ୍ଚଳରେ କାଳିଆ ଯୋଜନା କେତେ ଦୂର ସଫଳ ହେଇପାରିଛି? କାଳିଆ ଯୋଜନା ତ ଭଲ ଯୋଜନା, କିନ୍ତୁ ମୁଁ ଜାଣିବାରେ ଲୋକମାନଙ୍କ ପାଖକୁ ପହଞ୍ଚିଛି, କିନ୍ତୁ ଯେଉଁମାନେ ହିତାଧିକାରୀ ତାଙ୍କ ପାଖରେ ଏଇ ଯୋଜନା ପହଞ୍ଚି ନାହିଁ, ଆଉ ଯେଉଁମାନେ ହିତାଧିକାରୀ ନାହିଁ ତାଙ୍କ ପାଖରେ ଏଇ ଯୋଜନା ପହଞ୍ଚିଛି। ସେଇଥିପାଇଁ ମୁଁ ଭାବୁଛି ଏଇ ଯୋଜନା ଗୋଟେ ପ୍ରହସନ, କାରଣ ଯେଉଁମାନେ ହିତାଧିକାରୀ ସେମାନଙ୍କ ପାଖରେ ଏଇ ଯୋଜନା ନାହିଁ। ତାମାନେ ଆପଣଙ୍କ କହିବା ହିସାବରେ କି ଯୋଉମାନେ ଆକ୍ଚୁଆଲି କାଳିଆ ଯୋଜନାରେ କିଛି ପାଇବା କଥା, ସେମାନେ ପାଇନାହାନ୍ତି? ନାହିଁ, ସେମାନେ ପାଇନାହାନ୍ତି। ଠିକ ଅଛି ସାର୍। ତେବେ ସାର୍, ଆପଣ ତ ଜଣେ ଯୁବ ନେତା। ଆଜି ଯୁବ ନେତା ଆପଣ ଯୁବକଙ୍କ ପାଇଁ କ'ଣ କରିବା ପାଇଁ ଚାହିଁବେ? ମୁଁ ଚାହୁଁଛି ଯୁବକମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ତାଙ୍କର ଚାକିରି ପାଇଁ ମୁଁ ବ୍ୟବସ୍ଥା କରିବାକୁ ଚାହୁଁଛି। ସେମାନେ କେମିତି ଭଲରେ ରହିବେ ଆଉ ତାଙ୍କ ପରିବାର କେମିତି ସୁଖରେ ରହିବ, ସେମିତି ମୁଁ ଚାହୁଁଛି। ଓ ଆମ ତାଳଚେର ବେଲ୍ଟରେ ଯେଉଁ ମାଇନ୍ସ ଅଛି ବା ଇଣ୍ଡଷ୍ଟ୍ରି ଅଛି, ସେଠି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ ମୁଁ ଦୃଢ଼ ସଂକଳ୍ପବଦ୍ଧ ଅଛି। ଆଉ ମୁଁ ଚାହୁଁଛି ଯୁବ ନେତା ହିସାବରେ ତାଳଚେରବାସୀ ଓ ମୋର ଯୁବ ଭାଇମାନେ ମୋ ପକ୍ଷରେ ରହିବେ। ମୁଁ ସେଥିପାଇଁ ତାଙ୍କ ପାଇଁ ତାଙ୍କୁ ବହୁତ ବିନୀତ ପ୍ରାର୍ଥନା କରୁଛି। ଧନ୍ୟବାଦ ସାର୍।